ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଦକ୍ଷିଣକାଳୀ ସେବା ଟ୍ରଷ୍ଟ ପ୍ରତିଷ୍ଠାତା ସଦସ୍ୟ ତଥା ଜଣାଶୁଣା ସମାଜସେବୀ ଅଶୋକ କୁମାର ସିଂହଙ୍କ ଭୋରୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ 52 ବର୍ଷ ବୟସରେ ବିୟୋଗ ହୋଇଛି। ବ୍ରୁକକ୍ ଜନିତ ସମସ୍ୟା ଯୋଗୁଁ ସ୍ୱର୍ଗତ ସିଂହ ଭୁବନେଶ୍ୱରସ୍ଥିତ ସମ୍ ହସ୍ପିଟାଲରେ ଜୁନ୍ 16 ତାରିଖଠାରୁ ଭର୍ତ୍ତି ହୋଇଥିଲେ। ଗୁରୁବାର ସନ୍ଧ୍ୟାରେ ମର ଶରୀର କୋଲାବିରା ଗ୍ରାମକୁ ଅଣାଯିବା ପରେ ତେଲେନ୍ ନଦୀକୂଳ ଶ୍ମଶାନଠାରେ ଅନ୍ତିମ ସଂସ୍କାରରେ ଏକମାତ୍ର ପୁତ୍ର ରାହୁଲ ସିଂହ ମୁଖାଗ୍ନି ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା କୋଲାବିରାର ଜଣେ ପ୍ରତିଷ୍ଠିତ ମଧ୍ୟବିତ୍ତ ପରିବାରରେ ସ୍ୱର୍ଗତ ସିଂହଙ୍କର ଜନ୍ମ। ସମାଜସେବା ପ୍ରତି ତାଙ୍କର ଅହେତୁକ ଆଗ୍ରହ ଥିଲା। ବ୍ୟବସାୟୀ କାର୍ଯ୍ୟରେ ଲିପ୍ତ ଥାଇ ମଧ୍ୟ ସେ ସମାଜସେବାରେ ନିଜକୁ ନିୟୋଜିତ କରିଥିଲେ। ବହୁତ ଆମର କୋଲାବିରା ସାଙ୍ଗରେ ଆମର ଘନିଷ୍ଠ ସମ୍ପର୍କ ଏବଂ ସେ ମଧ୍ୟ ଘନିଷ୍ଠ ବନ୍ଧୁ ଥିଲେ ଏବଂ ତାଙ୍କର ବିୟୋଗରେ ମୁଁ ବ୍ୟକ୍ତିଗତ ଭାବରେ ଗଭୀର ଭାବରେ ମର୍ମାହତ। ବର୍ତ୍ତମାନ ଏହି ଦୁଃଖଦ ସମୟରେ ଭଗବାନ ତାଙ୍କର ପରିବାର ମୁଁ ମାନେ ଧୈର୍ଯ୍ୟ ତାହା ରଖିବା ପାଇଁ ନିଶ୍ଚିତ ଭାବରେ ଆସିକି ଏଠି ପହଞ୍ଚିଛି। ଦୁଃଖ ସମୟରେ ଭଗବାନ ଅଶୋକ ସିଂହଙ୍କର ଆତ୍ମା ସ୍ୱର୍ଗତି କରୁ, ତାଙ୍କର ଆତ୍ମା ଗୋପଣ୍ଡ ପ୍ରାପ୍ତି ହେଉ, ଏଠି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ବର୍ତ୍ତମାନ ତାଙ୍କର ପତ୍ନୀ ରୀତା, ପୁତ୍ର ରାହୁଲ, ପିତା, ବଡ଼ ଭାଇ, ଭାଉଜ ଏବଂ 2 ଝିଆରୀ ଅଛନ୍ତି। ତାଙ୍କ ବିୟୋଗରେ କୋଲାବିରା ବସ୍ତି ସ୍ତବ୍ଧ ହୋଇଯାଇଛି। ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂହ ମୃତକ ଅଶୋକଙ୍କ ଘରକୁ ପହଞ୍ଚି ଶେଷ ଦର୍ଶନ କରିବା ସହିତ ସଭାଧାରାରେ ସାମିଲ ହୋଇଥିଲେ। ସେ ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ସହ ସମବେଦନା ଜ୍ଞାପନ କରିଛନ୍ତି। ସେ ଗଭୀର ଶୋକ ପ୍ରକାଶ କରି କହିଛନ୍ତି ଯେ ସେ ଜଣେ ଅତ୍ୟନ୍ତ ପରୋପକାରୀ, ବନ୍ଧୁବତ୍ସଳ, ସ୍ନେହୀ ବ୍ୟକ୍ତି ଥିଲେ। ସେହିପରି ସମଲେଶ୍ୱରୀ ସାହିତ୍ୟ ସଂସଦ, ଦକ୍ଷିଣାକାଳୀ ସେବା ଟ୍ରଷ୍ଟ, ଶହୀଦ ଭଗବତ ସିଂ କ୍ଲବ, ଗ୍ରାମ୍ୟ ଉନ୍ନୟନ କମିଟି ତଥା ଅନ୍ୟାନ୍ୟ ଅନୁଷ୍ଠାନ ପକ୍ଷରୁ ସ୍ୱର୍ଗତ ସିଂହଙ୍କ ବିୟୋଗରେ ଶୋକ ବ୍ୟକ୍ତ କରାଯାଇଛି। କୋଲାବିରାରୁ କୀର୍ତ୍ତିଚନ୍ଦ୍ର ବୈଦାନଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।